Welcome back to Gagnan. Averved. Averved. ଏହାର ୟୁକେ ର ପ୍ରୋନାଉନ୍ସିଏସନ୍ ହେଲା abaft, abaft, ୟୁଏସ୍ ର ପ୍ରୋନାଉନ୍ସିଏସନ୍ ହେଲା abaft, abaft, ଏହି ଶବ୍ଦଟି ପ୍ରିପୋଜିସନ୍ ବା ଆଡଭର୍ବ ରୂପେ ବ୍ୟବହାର କରାଯାଇଥାଏ। ଏହାର ଓଡ଼ିଆ ଅର୍ଥ ଗୁଡ଼ିକ ହେଲେ ପଛକୁ, ଅର୍ଥାତ୍ ପଛକୁ କିମ୍ବା ଜାହାଜ ବା ଡଙ୍ଗାର ପଛରେ, ପଛରେ, ଜାହାଜର ପଛ ଭାଗରେ ବା ସେହି ଦିଗକୁ, ଜାହାଜର ପଛରେ ବା ପଛ ଆଡ଼କୁ, ପଛକୁ, ପଛରୁ, ପଛରେ, ପଶ୍ଚାତରେ, ଅପର ପାର୍ଶ୍ୱରେ, ସାଧାରଣ କ୍ରମର ବିପରୀତ ଭାଗରେ, ଜାହାଜ ବା ଉଡ଼ାଜାହାଜର ପଶ୍ଚାତ ଭାଗରେ ବା ପଶ୍ଚାତ ଭାଗକୁ। ଏହାକୁ ଭଲ ଭାବରେ ଜାଣିବା ପାଇଁ କେତୋଟି ଏକ୍ସାମ୍ପଲ ଗୁଡ଼ିକୁ ଦେଖିନେବା। Located just abaft the bridge. ପୋଲ ଠିକ୍ ପଛକୁ ଅବସ୍ଥିତ। There are waves abaft the ship. ଜାହାଜର ପଛ ଭାଗରେ ବା ସେହି ଦିଗକୁ ଲହରୀ ଗୁଡ଼ିକ ଅଛି।